ବାଲେଶ୍ୱର ଜିଲ୍ଲା ଔପଦା ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଟ୍ରାକ୍ଟର ଚୋରି ରାକେଟକୁ ଠାବ କରିବାରେ ସଫଳ ହୋଇଛି ଔପଦା ପୋଲିସ। ସୂଚନା ଅନୁଯାୟୀ 14 ମାସ ପୂର୍ବରୁ ହରିହର ମହଲଙ୍କ ଟ୍ରାକ୍ଟର ଚୋରି ହୋଇଥିଲା। ଏ ନେଇ ଔପଦା ଥାନାରେ 63/18 କେସ୍ ରୁଜୁ ହୋଇଥିଲା। ଠିକ୍ ଏହାର 14 ମାସ ପରେ କେନ୍ଦୁଝର ପୋଲିସର ସହାୟତାରେ ଔପଦା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନାଙ୍କ ଉଦ୍ୟମରେ ରାକେଟକୁ ଧରିବାରେ ସଫଳ କରିଛି ଔପଦା ପୋଲିସ। ଅତୀତରେ ଅଞ୍ଚଳରେ ଅନେକ ଟ୍ରାକ୍ଟର ଚୋରିର ଅଭିଯୋଗ ଥାନାକୁ ଆସୁଥିବା ବେଳେ ପୋଲିସ ବିଛାଇଥିବା ଜାଲରେ ଫସିଥିଲେ ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ ଜବତ 4 ଟ୍ରାକ୍ଟରରୁ 2ଟି ମୟୂରଭଞ୍ଜରୁ ଓ 2ଟି କେଉଁଝରରୁ ଜବତ କରାଯାଇଛି। ଚୋରି ଘଟଣାର ଚେର କେତେଦୂର ପର୍ଯ୍ୟନ୍ତ ଲମ୍ବିଛି ଏ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଉପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।